ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ପ୍ରଥମ ଦିନିକିଆ ମ୍ୟାଚ୍ରେ 9 ରନ୍ରେ ହାରିଯାଇଛି ଭାରତ। ଦକ୍ଷିଣ ଆଫ୍ରିକା 1-0 ସିରିଜ୍ରେ ଆଗୁଆ ରହିଛି। 250 ରନ୍ର ପିଛା କରି ଭାରତ 240 ରନ୍ରେ 5 ୱିକେଟ୍ ହରାଇଥିଲା। ଦୁଇ ଯୁବ ତାରକା ସଞ୍ଜୁ ସାମସନ ଏବଂ ଶ୍ରେୟାସ ଆୟରଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ଭାରତ ପରାଜିତ ହୋଇଛି। ବର୍ଷା କାରଣରୁ ମ୍ୟାଚ୍ ବିଳମ୍ବରେ ଆରମ୍ଭ ହୋଇଥିଲା। 40 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 4 ୱିକେଟ୍ ହରାଇ 249 ରନ୍ କରିଥିଲା। ଦଳର ଆରମ୍ଭ ଧୀମା ରହିଥିଲା। 4 ଓଭରରେ ପ୍ରଥମ ୱିକେଟ୍ ନେଇ ଓପନିଂ ଯୋଡ଼ିକୁ ଭାଙ୍ଗିଥିଲେ ଶାର୍ଦ୍ଦୁଲ ଠାକୁର। ଭାରତ ପକ୍ଷରୁ ସର୍ବାଧିକ ଶାର୍ଦ୍ଦୁଲ ଠାକୁର ଦୁଇଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ଓ ରବି ବିଷ୍ଣୋଇଙ୍କୁ ମିଳିଥିଲା ଗୋଟିଏ ଲେଖାଏଁ ୱିକେଟ୍। ଭାରତ ପରାଜୟ ହୋଇଛି ସତ, ହେଲେ ଯୁବ ତାରକାଙ୍କ ପ୍ରଦର୍ଶନକୁ ନେଇ ସମସ୍ତଙ୍କ ମନୋବଳ ଦୃଢ଼ ଅଛି। ସଞ୍ଜୁ ସାମସନଙ୍କୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ତାଙ୍କ ବ୍ୟାଟିଂ ପ୍ରଦର୍ଶନକୁ ସମସ୍ତେ ପସନ୍ଦ କରୁଛନ୍ତି।